ସମୟର ଗତି କେତେ ଯେ ଆନନ୍ଦ କେତେ ଯେ ବେଦନାମୟ କର୍ମ କରୁଥିଲେ ଧର୍ମର ପଥରେ ଭବିଷ୍ୟ ନ ହୁଏ କ୍ଷୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଦୂରଦୃଷ୍ଟି ଓଡ଼ିଆ ଦ୍ୱାରା ପ୍ରସ୍ତୁତ ବୃହସ୍ପତି ଚଳନ 2020 କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, 2020 ମସିହା ନଭେମ୍ବର ମାସ 20 ତାରିଖ ଶୁକ୍ରବାର ଦିନ ବୃହସ୍ପତି ଉତ୍ତର ଆଷାଢ଼ ମକର ରାଶିକୁ ଚଳମାନ ହେଉଛନ୍ତି। ତ ଦର୍ଶକ ବନ୍ଧୁ, ଏହା କେଉଁ ରାଶି ପାଇଁ ଶୁଭ ଏବଂ କେଉଁ ରାଶି ପାଇଁ ଅଶୁଭ ଏହା ସମ୍ପର୍କରେ ଆଲୋକପାତ ପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ପ୍ରିୟ ଜ୍ୟୋତିର୍ବିଦ ଡକ୍ଟର ଅଶୋକ କୁମାର ମହାପାତ୍ର ସାର। ତ ଚାଲନ୍ତୁ ସାର୍ଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ବୃହସ୍ପତି ତ ମକର ରାଶିକୁ ଚଳନ ହେଉଛନ୍ତି, ଏହା କେଉଁ ରାଶି ପାଇଁ ଶୁଭ ଏବଂ କେଉଁ ରାଶି ପାଇଁ ଅଶୁଭ ଏହା ସମ୍ପର୍କରେ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ କିଛି କୁହନ୍ତୁ। ଦର୍ଶକ ବନ୍ଧୁ, ବୃହସ୍ପତି ସୁରଗୁରୁ ଯିଏକି ଦେବଗୁରୁ ବୃହସ୍ପତି 2020 ମସିହା ନଭେମ୍ବର ମାସ 20 ତାରିଖ ଶୁକ୍ରବାର ଦିନ ଦିବା ଗୋଟାଏ 21 ମିନିଟ୍ ସମୟ ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶିକୁ ଦୁଇ ପାଦ ପାଇଁ ସଞ୍ଚାର କରୁଛନ୍ତି। ଏହି ସଞ୍ଚାର ସମୟରେ କିଛି ରାଶିମାନଙ୍କ ପକ୍ଷେ ଶୁଭ ହୁଏ, କିଛି ରାଶିମାନଙ୍କ ପକ୍ଷେ ଅଶୁଭ ମଧ୍ୟ ହୋଇଥାଏ। କିନ୍ତୁ ଯେଉଁ ରାଶିମାନଙ୍କ ପକ୍ଷେ ଶୁଭାଶୁଭ ଯୋଗ ରହିଛି ସେହି ରାଶିମାନେ ହେଲେ ବୃଷ, କର୍କଟ, କନ୍ୟା, ଧନୁ ଏବଂ ମୀନ ରାଶି। ଆଉ ଥରେ କହିଦେଉଛି, ବୃଷ, କର୍କଟ, ଧନୁ, କନ୍ୟା ଏବଂ ମୀନ ରାଶି, ଏଇ ଯେଉଁ ପାଞ୍ଚଟି ରାଶିମାନଙ୍କ ପକ୍ଷେ ବୃହସ୍ପତି ଗୋଚରାର୍ଥେ ଶୁଭଫଳ ପ୍ରଦାନ କରୁଥିବା ସମୟରେ ବାକି ରାଶିମାନଙ୍କ ନିମିତ୍ତ ଅଶୁଭ ଯୋଗ ନିଶ୍ଚିତ ଭାବରେ ରହିଛି ବା ଅଶୁଭ ଫଳ ପ୍ରଦାନ କରିବେ। ଏବଂ ଯଦି ମେଷ ରାଶିକୁ ଆମେ ଚିନ୍ତା କରିବା, ତାହେଲେ ମେଷ ରାଶି ପାଇଁ ବୃହସ୍ପତି ମକର ରାଶିକୁ ସଞ୍ଚାର ସମୟରେ ମେଷ ରାଶିର ଦଶମ ବୃହସ୍ପତି ଯୋଗ, ଯେଉଁଥିରେ ମୋହଗ୍ରସ୍ତ ହେବେ, ବୁଦ୍ଧିନାଶ ହେବ, ମାନସିକ ଦୁଃଖ ଯନ୍ତ୍ରଣା ସହିତ ପାରିବାରିକ ଦୁଃଖ ବଢ଼ିବ, ଆର୍ଥିକ ସଙ୍କଟ, କୌଣସି ମୂଲ୍ୟବାନ ଦ୍ରବ୍ୟ ହାନି ହେବାର ମଧ୍ୟ ସମ୍ଭାବନା ଅଛି। ମୁଁ ଯଦି ବୃଷ ରାଶି ସମ୍ପର୍କରେ ଆମେ ଜାଣିବା, ତାହେଲେ ବୃଷ ରାଶି ପାଇଁ ଦେବଗୁରୁ ବୃହସ୍ପତି ନବମ ସ୍ଥାନରେ ଥିବା ଯୋଗୁଁ ଅର୍ଥ ଆଦି ପ୍ରଚୁର ଭାବରେ ବିପୁଳ ଲକ୍ଷ୍ମୀ ପ୍ରାପ୍ତି ହେବ ଏବଂ କର୍ମକ୍ଷେତ୍ରରେ ବିକାଶ ଲାଭ ସହିତ କିଛି ନୂତନ ଦାୟିତ୍ୱ ଆପଣଙ୍କ ହାତ ମୁଠାକୁ ଆସିବ। ସନ୍ତାନ ପ୍ରାପ୍ତି, ସନ୍ତାନ ସୁଖ, ବୈବାହିକ ବନ୍ଧନରେ ବାନ୍ଧି ହେବା ସହିତ ଗୃହ ନିର୍ମାଣ ଏବଂ ଜମିଭୂମି କ୍ରୟ, ତା'ସହିତ ପିତୃମାତୃଙ୍କର ଆଶୀର୍ବାଦ ପ୍ରାପ୍ତ ସହିତ ପ୍ରତ୍ୟେକଟି ଅଧା କାର୍ଯ୍ୟକୁ ମଧ୍ୟ ପୁରା କରିପାରିବେ। ତେଣୁ ବୃଷ ରାଶି ପାଇଁ ଏହି ବର୍ଷ 2020 ପ୍ରାୟତଃ ବୃହସ୍ପତି ଚଳନକୁ ନେଇ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ ଏବଂ କୌଣସିର ନିରାକରଣ ମଧ୍ୟ ଆବଶ୍ୟକତା ନାହିଁ। କିନ୍ତୁ ଯଦି ମିଥୁନ ରାଶି ସମ୍ପର୍କରେ ଆମେ ଜାଣିବା, ମିଥୁନ ରାଶି ପାଇଁ ଅଷ୍ଟମ ବୃହସ୍ପତି ଯୋଗୁଁ ଆପଣଙ୍କର ପାରିବାରିକ ଦୁଃଖ ବଢ଼ିବ, ମୃତ୍ୟୁବୋଧ ପୀଡ଼ା ମଧ୍ୟ ପାଇବେ, ସ୍ୱାସ୍ଥ୍ୟାବସ୍ଥା ହାନି ହେବ, ଗୁପ୍ତ ରୋଗ ଯେଉଁଟାକି ନିଶ୍ଚିତ ଭାବରେ ଜାଗ୍ରତ ହେବ ଓ କେହି କେହି ଅଜଣାଶୁଣା ଲୋକ ଦାଉସାଧିବେ ଏବଂ ଗୁପ୍ତ ଶତ୍ରୁମାନେ ସରଳ ସୁଯୋଗର ଫାଇଦା ହାସଲ କରିବେ। ଦାମ୍ପତ୍ୟ ଦୁଃଖ, ବେକାରୀ ସମସ୍ୟା ବୃଦ୍ଧି ଏବଂ କର୍ମନାଶ, ଅର୍ଥନାଶ, ସୌଭାଗ୍ୟ ହାନି, ପାରିବାରିକ ଦୁଃଖକୁ ନେଇ ଆପଣଙ୍କର ମିଥୁନ ରାଶି ପାଇଁ ସମ୍ପୂର୍ଣ୍ଣ ଭାବରେ ଅଶୁଭତ୍ୱର ଫଳ ରହିଛି। ତେଣୁ ବୃହସ୍ପତିଙ୍କ ନିମିତ୍ତ ପ୍ରତିକାରର ଆବଶ୍ୟକତା ଅଛି। ଯଦି କର୍କଟ ରାଶି ସମ୍ପର୍କରେ ଆମେ ଜାଣିବା, ତାହେଲେ ସପ୍ତମ ବୃହସ୍ପତି ଯୋଗ ଯୋଗୁଁ କର୍କଟ ରାଶି ପ୍ରଚୁର ଭାବରେ ଲକ୍ଷ୍ମୀ ପ୍ରାପ୍ତି ସହିତ ଧନ ଆଗମନର ସୂଚନା ମିଳିବ ଏବଂ କୌଣସି ପଡ଼ି ରହିଥିବା ଅର୍ଥ ହସ୍ତଗତ ହେବ। ବ୍ୟବସାୟ ବାଣିଜ୍ୟର ଉନ୍ନତି ସହିତ ମାନସିକ ଚାପଗ୍ରସ୍ତରୁ ମୁକ୍ତି ଲାଭ କରିବେ ଏବଂ ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା ମଧ୍ୟ ଦେଖାଦେବ। ଯଦି ସିଂହ ରାଶି ସମ୍ପର୍କରେ ଜାଣିବା, ତାହେଲେ ସିଂହ ରାଶି ପାଇଁ ଷଷ୍ଠ ବୃହସ୍ପତି ଯୋଗ ଯୋଗୁଁ ମୃତ୍ୟୁବୋଧ ପୀଡ଼ା, ସ୍ୱାସ୍ଥ୍ୟହାନି, ଆର୍ଥିକ କଷ୍ଟ, ଦୁଃଖ, ମାନହାନିର ଯୋଗ ମଧ୍ୟ ରହିଛି। ଅଯଥା ବ୍ୟୟ, ନିନ୍ଦିତ, ଅପମାନିତ, ପାରିବାରିକ ଦୁଃଖ କଷ୍ଟ ଏବଂ ଆତ୍ମୀୟ ସ୍ୱଜନମାନଙ୍କ ଦ୍ୱାରା କଳହ ବା ଯେଉଁଟାକି କିଛି ଅକଥନୀୟ ଶିକାର ମଧ୍ୟ ଆପଣ ହୋଇପାରନ୍ତି, ଏଇଭଳି ସବୁ ଯୋଗ ମଧ୍ୟ ଦେଖାଦେବ। କିନ୍ତୁ ଯଦି କନ୍ୟା ରାଶି ସମ୍ପର୍କରେ ଜାଣିବା, କନ୍ୟା ରାଶି ପାଇଁ ପଞ୍ଚମ ବୃହସ୍ପତି ଯୋଗୁଁ ସୁତ ସନ୍ତାନ ଲାଭ, ଅର୍ଥ ଲାଭ, ସୌଭାଗ୍ୟ ପ୍ରାପ୍ତି ଏବଂ କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ଏବଂ ବିଶେଷ ଭାବରେ ବିଦେଶ ଯାତ୍ରା ପରି ସୁଯୋଗ ହାତ ମୁଠାକୁ ଆସିବ। ସ୍ୱର୍ଣ୍ଣ ଆଦି ଗହଣା ପ୍ରାପ୍ତି, ଯାନବାହନ କ୍ରୟ, ଜମିଭୂମି କ୍ରୟ, ନୂତନ ଗୃହ ନିର୍ମାଣ ପ୍ରତ୍ୟେକଟି କ୍ଷେତ୍ରରେ ଶୁଭଫଳ ମଧ୍ୟ ପ୍ରାପ୍ତିରେ ଯୋଗ ରହିଛି। ତୁଳା ରାଶି ସମ୍ପର୍କରେ ଯଦି ଜାଣିବା, ତୁଳା ରାଶି ପାଇଁ ଦେବଗୁରୁ ବୃହସ୍ପତି ଚତୁର୍ଥ ସ୍ଥାନକୁ ଚଳନ ହେଉଥିବା ଯୋଗୁଁ ଆପଣଙ୍କର ମରଣାତ୍ମକ ପୀଡ଼ା, ଗୃହଭୂମି ନାଶ, ମାନହାନି, ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ। ଅଯଥା କଷ୍ଟ ଗୁଡ଼ାଏ ପାଇବେ, ନିନ୍ଦିତ, ଅପମାନିତ,
ପାରିବାରିକ ଦୁଃଖ, ସ୍ତ୍ରୀଙ୍କର ଯେଉଁଟାକି ନିର୍ଦ୍ଦୟୀ ମନୋଭାବ ଏବଂ ବିଶେଷ ଭାବରେ ପିଲାମାନଙ୍କର କଠୋର ଯେଉଁଟାକି ଆଦର୍ଶ ପାଇଁ ଆପଣ ଗୁଡ଼ାଏ ମାନହାନି ଯୋଗୁଁ ମଧ୍ୟ ବା ମନ ଦୁଃଖର କାରଣ ମଧ୍ୟ ସାଜିପାରନ୍ତି। କିନ୍ତୁ ଯଦି ବିଛା ରାଶି ପାଇଁ ଦେଖିବା, ବିଛା ରାଶି ପାଇଁ ବୃହସ୍ପତି ତୃତୀୟ ସ୍ଥାନରେ ଥିବା ଯୋଗୁଁ ବନ୍ଧନ ଭୟ, ବ୍ୟବସାୟ କ୍ଷତାକ୍ତ, ମାନହାନି ଏବଂ ପାରିବାରିକ ଦୁଃଖ କଷ୍ଟ ସହିତ କୌଣସି ମୂଲ୍ୟବାନ ଦ୍ରବ୍ୟ ନଷ୍ଟ ହୋଇଯିବାର ବା ଚୋରିର ହୋଇଯିବାର ମଧ୍ୟ ସମ୍ଭାବନା ରହିଛି। ତଥାପି ବିଛା ରାଶି ପାଇଁ ଖୁବ୍ ସତର୍କତା ଅବଲମ୍ବନ କରିବେ। ଯଦି ଧନୁରାଶି ସମ୍ପର୍କରେ ଆମେ ଜାଣିବା, ଧନୁରାଶି ପାଇଁ ଦ୍ୱିତୀୟ ବୃହସ୍ପତି ଯୋଗୁଁ ଧନ ଧାନ୍ୟ ଲାଭ, ଅର୍ଥ ଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ଏ ବର୍ଷ ସାରା ଆସନ୍ତା ବୃହସ୍ପତି ଚଳନ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକର ଫଳ ମଧ୍ୟ ପ୍ରାପ୍ତ ହେବ। ଯଦି ମକର ରାଶି ସମ୍ପର୍କରେ ଜାଣିବା, ଦେବଗୁରୁ ବୃହସ୍ପତି ମକର ରାଶିକୁ ଆଗମନ ହେତୁ ଜନ୍ମ ବୃହସ୍ପତି ଯୋଗ ଶାସ୍ତ୍ର କୁହେ ଜନ୍ମର ଆସନ ସୁରାଚାର୍ଯ୍ୟ ରାମରାଜ ବନଗତ ଜନ୍ମେ ଜନ୍ମେଚ୍ଛ ପୀଡ଼ା। ତେଣୁ ଜନ୍ମରେ ବୃହସ୍ପତି ଥିବା ଯୋଗୁଁ ପ୍ରଭୁ ଶ୍ରୀରାମ ମଧ୍ୟ ବନଗାମୀ ହୋଇଥିଲେ। ତେଣୁକରି ମକର ରାଶି ପାଇଁ ଜନ୍ମ ବୃହସ୍ପତିରେ ଆପଣଙ୍କର ସ୍ଥାନ ନାଶ, ଦୁଃଖ, ଅକାଳ ବିପଦ, କ୍ୟାରିୟର ପ୍ରତିଷ୍ଠା ନଷ୍ଟ, ଅର୍ଥ ନଷ୍ଟ, ସୌଭାଗ୍ୟ ହାନି ଓ କର୍ମମୟ ଜୀବନରେ ମଧ୍ୟ ଆପଣ ବ୍ୟତିକ୍ରମ ଦେଖାଦେବ। ପାରିବାରିକ କ୍ଷେତ୍ରରେ ଯେଉଁଟା କିଛି ନା କିଛି ସମସ୍ୟା ଲାଗି ରହିବ, ପାଖ ପଡ଼ିଶା ସାହି ପଡ଼ିଶା ଲୋକମାନେ ବିରୋଧାଚରଣ କରିବେ ଏବଂ ମାନହାନିର ଯୋଗୁଁ ଭୋଗିବାର ସମ୍ଭାବନା ଅଛି। ଆବୁ ବଦନାମିତ ଅପମାନିତ ହେବାର ମଧ୍ୟ ଯୋଗ ରହିଛି। ତଥାପି ମକର ରାଶି ପାଇଁ ଖୁବ୍ ସତର୍କ ସାବଧାନତା ସହିତ। ଯଦି କୁମ୍ଭରାଶି ସମ୍ପର୍କରେ ଆମେ ଜାଣିବା, କୁମ୍ଭ ରାଶି ପାଇଁ ଦ୍ୱାଦଶ ବୃହସ୍ପତି ଯୋଗ ଯୋଗୁଁ ଆପଣଙ୍କର ସ୍ୱାସ୍ଥ୍ୟହାନି ଭୟ ମଧ୍ୟ ଦେଖାଦେଇପାରେ ଓ ଅଯଥା ଖର୍ଚ୍ଚାନ୍ତି, କର୍ମ ଗୋଟାଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ, ପାରିବାରିକ ଦୁଃଖ କଷ୍ଟ, ଆତ୍ମୀୟ ସ୍ୱଜନଙ୍କ ଦ୍ୱାରା ନିର୍ଯାତିତ ହେବାର ମଧ୍ୟ ସମ୍ଭାବନା ଅଛି। ଯଦି ଆମେ ମୀନରାଶି ସମ୍ପର୍କରେ ଜାଣିବା, ତ ମୀନରାଶି ପାଇଁ ଦେବଗୁରୁ ବୃହସ୍ପତି ଏକାଦଶ ସ୍ଥାନରେ ଥିବା ଯୋଗୁଁ ସର୍ବଫଳ ଶୁଭଙ୍କାରୀ ହେବ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ମାନ ସମ୍ମାନ ଯଶ କ୍ଷତି ବୃଦ୍ଧି ହେବ, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ ଏବଂ ବିଶେଷ ଭାବରେ ଅର୍ଥ ଆଗମନର ସୂଚନା ମିଳିବ ଓ ପ୍ରତ୍ୟେକଟି ଜମି ଜମା ସଂକ୍ରାନ୍ତ ଠାରୁ ଆପଣ ନିଜକୁ ସକ୍ରିୟ ମଧ୍ୟ ଅଂଶଗ୍ରହଣ କରିପାରିବେ ଏବଂ ଦୂରେଇ ଥିବା ଲୋକ ଆପଣା ହୋଇପାରିବେ। ଅଧାଗଢ଼ା ପ୍ରତ୍ୟେକଟି କାର୍ଯ୍ୟ ଯେଉଁଟା ନିର୍ମାଣାଧୀନ ହେବ ପ୍ରତ୍ୟେକଟି ଆଶା ପୂର୍ଣ୍ଣ ହେବ। ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ, ପରିଭ୍ରମଣ, ତୀର୍ଥାଟନ, ଦେବଦର୍ଶନକୁ ନେଇ ଏହି ବର୍ଷଟି ପ୍ରାୟତଃ ଆପଣଙ୍କ ପାଇଁ ଶୁଭଦାୟକର ଫଳ ମଧ୍ୟ ରହିଛି। ତ ଦର୍ଶକ ବନ୍ଧୁ, ଏ ତ ଥିଲା ବୃହସ୍ପତିଙ୍କର ଚଳନ ସମୟରେ କିଛି ରାଶି ପାଇଁ ଶୁଭ, କିଛି ରାଶି ପାଇଁ ଅଶୁଭର ଫଳ। ତେଣୁକରି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣମାନେ ଏଯାବତ୍ ଶୁଣୁଥିଲେ। ଆଉ ଯଦି ଶୁଭ ରାଶିମାନଙ୍କୁ ତ ମୁଁ କହିଦେଇଛି ପାଞ୍ଚଟି ରାଶି ପାଇଁ ଇଏ ଶୁଭ ହେବ ବୃହସ୍ପତିଙ୍କର ଚଳନ। ଗୋଚରାର୍ଥ ବୃହସ୍ପତି, ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ଧନୁରାଶି, ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରଦାନକାରୀ ସତ୍ତ୍ୱେ ଅନ୍ୟତ୍ର ରାଶିମାନଙ୍କ ପକ୍ଷେ ଅଶୁଭ ଫଳ ପ୍ରଦାନ କରିବେ। ଯେଉଁ ଯେଉଁ ରାଶିମାନଙ୍କର ଅଶୁଭର ଫଳ ରହିଛି ପ୍ରତିକାର ସ୍ୱରୂପ ଶାସ୍ତ୍ର କହିଲା, ଶର୍କରା ରଜନୀ ତୁରଙ୍ଗମଚ ପୀତ ଧାନ୍ୟ ପିପିତାମ୍ବରମ ଏବଂ ପଦ୍ମ ରାଗମ ଲବଣଚ ପ୍ରିୟତେ ସୁରଗୁରୁ ପ୍ରଜାୟତମ। ଅର୍ଥ କୌଣସି ଏକ ବୃହସ୍ପତି ଚଳନ ପରେ କୌଣସି ଏକ ଗୁରୁବାର ଦିନ ଦେଖି ଯେଉଁମାନେ ଜ୍ୟୋତିଷ ଯେଉଁଟା ଗଣନାକାରୀ ଏବଂ ବିଶେଷ କରି ସୌର ବ୍ରାହ୍ମଣ ଶାକ୍ୟ ଦୀପ ସୌର ବ୍ରାହ୍ମଣ ଜ୍ୟୋତିର୍ବିତମାନଙ୍କୁ ଆପଣ କୌଣସି ଏକ ଗୁରୁବାର ଦିନ ଯେଉଁଟାକି ହଳଦିଆ ବସ୍ତ୍ର ଏବଂ ହଳଦିଆ ଦ୍ରବ୍ୟ ସହିତ ଲବଣ ପୁଷ୍ପ ଏବଂ ଆପଣଙ୍କର ଯେଉଁଟାକି ତାଙ୍କ ପାଦ ସେବା ସହିତ ଯଦି ଆପଣ ତାଙ୍କୁ ଆତିଥ୍ୟ ସ୍ୱୀକାର କରି ଦାନ କରନ୍ତି ତାହେଲେ ଦକ୍ଷିଣା ସହିତ ଆପଣଙ୍କର ପ୍ରତ୍ୟେକଟି ଦେବଗୁରୁ ବୃହସ୍ପତି ସନ୍ତୁଷ୍ଟି ହେବା ସହିତ ଅଶୁଭ ଗ୍ରହରୁ ଆପଣମାନେ ରକ୍ଷାପ୍ରାପ୍ତି ହେବେ ଏବଂ ଜ୍ୟୋତିର୍ବିଦମାନଙ୍କ ଦ୍ୱାରା ପ୍ରଦାନକାରୀ ବୃହସ୍ପତିଙ୍କର ରକ୍ଷାକାରୀ ଜିନିଷକୁ ଆପଣ ଧାରଣ କରିବେ। ଯଦି ଆପଣ ଆପଣଙ୍କ ଅଞ୍ଚଳରେ କୌଣସି ଜ୍ୟୋତିର୍ବିଦମାନେ ଅଛନ୍ତି ଆଉ ତାଙ୍କୁ ଆପଣ ସସତ୍କାର ସହିତ ଆପଣ ସେମାନଙ୍କର ସେବା ଅର୍ଚ୍ଚନା ସହିତ ଗୁରୁବାର ଦିନ ଏସବୁ ଜିନିଷ ଦାନ କରନ୍ତୁ ଏବଂ ତାଙ୍କଠୁ ବାଡ଼ି ଅଁଳା ଚେରରେ ନିର୍ମିତ ଏକ ଡେଉଁରିଆଟିଏ ଆଣି ଆପଣ ନିଜ ଦକ୍ଷିଣ ହସ୍ତର ବାହୁରେ ଆପଣ ଧାରଣ କରନ୍ତୁ। ଦେଖିବେ ଦେବଗୁରୁ ବୃହସ୍ପତି ସନ୍ତୁଷ୍ଟି ସହିତ ଆପଣଙ୍କର ପ୍ରତ୍ୟେକଟି ଆଶା ପୂର୍ଣ୍ଣ ହେବ ଏବଂ ପ୍ରତ୍ୟେକଟି ଅଶୁଭ ଗ୍ରହରୁ ମଧ୍ୟ ଆପଣ ରକ୍ଷାପ୍ରାପ୍ତି ହେବେ। ସାର୍, ବୃହସ୍ପତି ଚଳନ ସମ୍ପର୍କରେ ଆମ ଦର୍ଶକ ବନ୍ଧୁମାନଙ୍କୁ ବହୁତ କିଛି କହିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଆମକୁ ବିଦାୟ ନେବାକୁ ପଡ଼ିବ। ତ ରହୁଛି, ନମସ୍କାର। ନମସ୍କାର।